ଚନ୍ଦନପୁରରେ ଗୋଟେ ପିଲାଟା ଥିଲା। ତା ନାଁ ଥିଲା ନବୀନ। ପୁଅରେ, ନଦୀ ପାର କରିବାକୁ କେତେ ଟଙ୍କା ନଉଛୁ? ମଉସା, ମାତ୍ର 20 ଟଙ୍କା। ଦିନକୁ ନବୀନ ନଦୀର 5ରୁ 6 ଚକ୍କର ଲଗାଇ 200ରୁ 300 କମାଇଥାଏ। ଆଉ ଏତିକି ଟଙ୍କାରେ ସେ ଖୁସିରେ ଥାଏ। ହେଲେ ତା ବାପା ତା ଭବିଷ୍ୟତ ପାଇଁ ଚିନ୍ତାରେ ଥିଲେ। ବାପାରେ, ଏତିକି ଟଙ୍କା ଆମ 2 ଜଣଙ୍କ ପାଇଁ ହେଇଯାଉଛି ସିନା, କାଲି ତୁ ବାହା ହେଲେ ତୁ କେମିତି ଚଳିବୁ ଭାବିଛୁ ତ? ହଁ ବାପା, ମୁଁ ଚିନ୍ତା କରି କିଛି ଉପାୟ ଦେଖିବି ଆଉ। ବାପାଙ୍କ କଥା ଶୁଣି ନବୀନ ଚିନ୍ତାରେ ପଡ଼ିଗଲା। ବାପା ସତ କହୁଛନ୍ତି, ବାହାଘର ପରେ ଦାୟିତ୍ୱ ବଢିଯିବ। ମତେ କିଛି ନା କିଛି ଏବେଠୁ କରିବାକୁ ପଡିବ। ବହୁ ଚିନ୍ତା କରିବା ପରେ ମଧ୍ୟ ନବୀନକୁ କିଛି ଉପାୟ ମିଳିଲାନି। ଆଉ ସେମିତି ତାର ଦିନ ରାତି କଟିବାକୁ ଲାଗିଲା। ଦିନେ ତା ପାଖକୁ ଗୋଟେ ନୂଆ ସହରୀ ଲୋକଟିଏ ଆସିଲା। କଣ ତମେ ହିଁ ଏଠି ଏକା ନଦୀ ପାର କରୁଛ? ହଁ ବାବୁ, ମୁଁ ହିଁ ଏକା ଏଠି ନଦୀ ପାର କରାଏ, ମାତ୍ର 20 ଟଙ୍କାରେ। ବସନ୍ତୁ, ଆପଣଙ୍କୁ ବି ପାର କରେଇଦେବି। ନାଇଁ ନାଇଁ, ମୁଁ ଖାଲି ନଦୀ ପାର କରିବାକୁ ଆସିନାହିଁ, ମୋର ଅଲଗା କାମ ମଧ୍ୟ ଅଛି। କୁହନ୍ତୁ ବାବୁ, କେମିତିଆ କାମ? ମତେ କିଛି ଜିନିଷ ଆର ପାରିରେ ପହଞ୍ଚିବାର ଅଛି, ଆଉ ସେଠୁ ମଧ୍ୟ କିଛି ଜିନିଷ ଆଣିବାର ଅଛି। କିଛି ଅସୁବିଧା ନାହିଁ ବାବୁ, ମୁଁ ଏଇ କାମ କରିଦେବି। ଭାଇ, ମୁଁ ଏଥିପାଇଁ ତମକୁ 20 ଟଙ୍କା ଜାଗାରେ 100 ଟଙ୍କା ଦେବି, ହେଲେ ଗୋଟେ ସର୍ତ୍ତରେ। ମୋ ସମୟ ବହୁତ ମୂଲ୍ୟବାନ, ତମେ ମୋ ପାଇଁ ଆର କୂଳରେ ଅପେକ୍ଷା କରିବାକୁ ପଡ଼ିବ। ବାବୁ, ତାହେଲେ ବସନ୍ତୁ, ଡେରି କାହିଁ କରୁଛନ୍ତି? ନବୀନ ସେ ଲୋକଟିର ଜିନିଷ ଡଙ୍ଗାରେ ରଖିଦେଲା, ଆଉ ସେ ଲୋକଟିକୁ ତା ଜିନିଷ ସହିତ ନଦୀର ଆର ପାରିରେ ଛାଡ଼ିଦେଲା। ହଉ, ମୁଁ କିଛି ସମୟ ଭିତରେ ଫେରିବି, ତମେ ଏଇଠି ମୋ ପାଇଁ ଯାହାହେଲେ ଅପେକ୍ଷା କରିବ। ଠିକ ଅଛି ବାବୁ, ଏବେ ଆପଣ ମତେ ଆଗ 100 ଟଙ୍କା ଦିଅନ୍ତୁ। ଜଣା ପଡ଼ିଲା ପରେ ଆପଣ ଆସିଲେନି ଯଦି? ଇଏ ନେ ଭାଇ 100 ଟଙ୍କା। ସେ ଲୋକ ନବୀନକୁ 100 ଟଙ୍କା ଦେଇ ତା କାମକୁ ପଳେଇଲା, ଆଉ ନବୀନ ବହୁତ ଖୁସି ହେଇଗଲା। ଲାଗୁଛି ଏ ଲୋକଟାକୁ ଭଗବାନ ମୋ ପାଖକୁ ପଠେଇଛନ୍ତି ମୋ ସମସ୍ୟାର ସମାଧାନ ପାଇଁ। ପ୍ରତିଦିନ ଭୋରୁ ଭୋରୁ 200 ଟଙ୍କା ଯଦି ମିଳିବ, ତାହେଲେ ଦିନକୁ ଯାହାହେଲେ 500 ଟଙ୍କା ଯାହାହେଲେ ହେଇଯିବ। କିଛି ସମୟ ପରେ ସେ ଲୋକଟା ଆସିଲା, ଆଉ ନବୀନ ତାକୁ ତା ଡଙ୍ଗାରେ ବସାଇ ନଦୀ ପାର କରିବାକୁ ଲାଗିଲା। ଧନ୍ୟବାଦ ଭାଇ, ତମ ପାଇଁ ଆଜି ମୋର ବହୁତ ସମୟ ବଞ୍ଚିଗଲା। ବାବୁ, ଏଇଟା ମୋ ଘର, ଏଇଠି ମୁଁ ଦିନ ଯାଙ୍କ ରହେ। ଆପଣଙ୍କୁ ଯେତେବେଳେ ବି ଯିବାର ଥିବ ମତେ ଡାକିଦେବେ, ମୁଁ ଆପଣଙ୍କୁ ନଦୀ ପାର କରେଇଦେବି। ହଉ ଠିକ ଅଛି ଭାଇ, ହେଲେ ତମେ ବହୁତ ପରିଶ୍ରମ କରି ନଦୀ ପାର କରୁଛ। ହେଲେ ତମେ ମାତ୍ର 20 ଟଙ୍କା କାହିଁ ନଉଛ? 20 ଟଙ୍କା ତ ଆଜିକା ସମୟରେ ତ କିଛି ନୁହେଁ। ତମେ ଲୋକଙ୍କଠୁ କମ ସେ କମ 50 ଟଙ୍କା ମାଗି ତ ପାରିବ। ବାବୁ, ହେଲେ ଏଇଟା ବା ଗାଁ, ଏଠି କିଏ ଏତେ ଦବ? କାହିଁ, ମୁଁ କେମିତି ତମକୁ ଚକ୍କର ପିଛା 100 ଦେଲି, ଆଉ ଏଇ ନଦୀ ପାର କରିବା କଣ ସହଜ କଥା? କେତେ ବଡ ନଦୀ, ଆଉ କେତେ ପରିଶ୍ରମ କରୁଛ ତମେ। ହଁ, ଠିକ କଥା କହୁଛନ୍ତି ବାବୁ। ହଉ ଭାଇ, ମୁଁ ଆସୁଛି, ତମ ଇଚ୍ଛା, ତମେ ଯାହା କର। ସହରୀ ଲୋକଟିର କଥା ଶୁଣି ନବୀନ ଭାବିବାକୁ ଲାଗିଲା। ସତ କଥା, ମୋ କାମ ବହୁତ କଷ୍ଟ ବୋଲି ସେ ମତେ 100 ଟଙ୍କା ଦେଲେ, ନହେଲେ କାହିଁ ମତେ ଇଏ ଏତେ ଦେଇଥାନ୍ତେ? ପରଦିନଠୁ ନବୀନ 20 ଟଙ୍କାକୁ ବଢାଇ 40 ଟଙ୍କା କରିଦେଲା, ଆଉ ଗୋଟେ ଲୋକଟା ତା ପାଖକୁ ଆସି କହିଲା, ମୁଁ ସମସ୍ତଙ୍କୁ ପଚାରିକି ଆସିଛି, ଏଠି ନଦୀ ପାର ନବୀନ ବୋଲି ଗୋଟେ ପିଲା ହିଁ କରେ, ସେ ତ ମାତ୍ର 20 ଟଙ୍କା ନିଏ। ମଉସା, ମୁଁ ସେଇ ନାଉରୀ ନବୀନ। ମୁଁ ଆଗରୁ 20 ଟଙ୍କା ନଉଥିଲି, ହେଲେ ଏବେ 40 ଟଙ୍କା ନଉଛି। ଘର ବା ଚଳୁନି 20 ଟଙ୍କା ଲେଖେ ରଖିଲାକୁ। ହଉ ଠିକ ଅଛି ପୁଅ, ଆସିଛି ଯଦି କଣ ଘରକୁ ଫେରିଯିବି। ହଉ, ମତେ ଆର କୂଳରେ ଛାଡ଼ିଦେ। ଏଉଠୁ ନବୀନର ପ୍ରତିଦିନର ରୋଜଗାର ବଢିଗଲା। ଆଗରୁ ଯେତେବେଳେ ନବୀନ ଦିନକୁ 300 କମାଉଥିଲା, ସେ ଏବେ ଦିନକୁ 600ରୁ 700 କମେଇବାକୁ ଲାଗିଲା। ନବୀନ ଏବେ ଏଇ କଥାଟା ତା ବାପାକୁ କହିଲା।
ଏବେ ଚିନ୍ତା କରନ୍ତୁନି ବାପା, ମୁଁ ଦାମ ବଢ଼େଇ ଦେଇଛି ତ, ସେଥିପାଇଁ ଏବେ ଠିକ୍ ଠାକ୍ ଟଙ୍କା ପ୍ରତିଦିନ ହେଇଯାଉଛି। ସେମିତି ବି ଜଣକା 20 ଟଙ୍କା ରଖିବା ବହୁତ କମ୍ ପଡୁଥିଲା। ହଉ ଠିକ୍ ଅଛି ପୁଅ, ହେଲେ ଅନ୍ୟର ଆବଶ୍ୟକତାକୁ ମଧ୍ୟ ଧ୍ୟାନରେ ରଖିବୁ। ବେଳେ ବେଳେ କିଛି ଲୋକଙ୍କ ପାଖରେ ଟଙ୍କା କମ୍ ଥିଲେ ମଧ୍ୟ ତାଙ୍କୁ ବି ନଦି ପାର କରିଦେବୁ। ବାପା, ଏବେ ତ ମୁଁ ରୋଜଗାର କରିବା ଆରମ୍ଭ କରିଛି, ଆଉ ତମେ ଏବେଠୁ ମତେ ଶୁଣେଇ ଦଉଛ? ତମେ କାହିଁ ଏତେ ଭାବପ୍ରବଣ ହଉଛ? ନା ରେ ବାପା, ମୋର କହିବା ଉଦ୍ଦେଶ୍ୟ ଏଇଟା ନଥିଲା। ମୁଁ ଚାହେଁ ତୁ ପଇସା ରୋଜଗାର କରିବା ସହ ଭଲ ମଣିଷ ଭଳିଆ ମଧ୍ୟ ଭାବ, ଯାହା ଫଳରେ ତୁ କେବେ ଲୋଭୀ ହବୁନୁ। ଠିକ୍ ଅଛି ବାପା। ନବୀନର ଜୀବନ ଏବେ ଖୁସିରେ ଚାଲୁଥାଏ। ଗୋଟେ ଦିନ ସେ ସହରୀ ଲୋକ ପୁଣି ନବୀନ ପାଖକୁ ଆସିଲା। ଆଉ ଭାଇ, କେମିତି ଚାଲିଛି ଜୀବନ? ଟଙ୍କା ବଢେଇଲୁ ନା ନାଇଁ? ବାବୁ, ଆପଣ ମତେ ଏତେ ଭଲସେ ବୁଝେଇଲେ, ଆଉ ମୁଁ କେମିତି ତାକୁ ମାନିବିନି? ମୁଁ ଏବେ 20 ଟଙ୍କା ଜାଗାରେ 40 ଟଙ୍କା ନଉଛି। ଭଲ କଥା, ତୁ କିଛି ତ ଟଙ୍କା ବଢେଇଲୁ। ହଉ, ଏବେ ମତେ ନଦୀର ଆରପାରିରେ ଛାଡ଼ିଦେ। ନବୀନ ସେ ଲୋକଟିକୁ ନଦୀ ପାର କରିଦେଲା, ଆଉ ତା କାମ ସରିଲା ପରେ ତାକୁ ପୁଣି ସେଉଠୁ ନେଇ ଆସିଲା। ତାପରେ ସେ ଲୋକଟି ନବୀନକୁ ଯିବା ଆସିବା ମିଶେଇ 200 ଟଙ୍କା ଦେଇଦେଲା। ବାବୁ, ପ୍ରକୃତରେ ଆପଣ ମତେ 100 ଟଙ୍କା ଦବା ପରେ ମୁଁ ଜାଣିପାରିଲି ମୋ କାମର ମୂଲ୍ୟ କେତେ ଅଧିକ ବୋଲି। ଆରେ ଭାଇ, ତମ କାମ କଣ ସହଜ? ଭଲ ହେଲା ତୁ ତୋର କାମ ଆଉ ତୋ ପରିଶ୍ରମକୁ ଜାଣିପାରିଲୁ, ବୁଝିଲୁ? ଏହିପରି ଟଙ୍କା ବଢେଇ ଚାଲୁଥିବୁ। ହଉ ଭାଇ, ମୁଁ ଆସୁଛି। ଏବେ ନବୀନର ମନରେ ଟଙ୍କାକୁ ନେଇ ଲୋଭ ବଢୁଥାଏ। ତା ମନରେ ଏଇ କଥା ବସିଗଲା, ସେ ଯାହା ବି କରୁଛି ତାକୁ ତା ପାଇଁ ଅଧିକା ଟଙ୍କା ମିଳିବା ଦରକାର। ଆଉ ସେଥିପାଇଁ ସେ ପୁଣି 40 ଟଙ୍କାକୁ ବଢେଇ 50 ଟଙ୍କା କରିଦେଲା। ହେଲେ ତାର ଏଇ କାମ ଗାଁ ଲୋକମାନଙ୍କୁ ଭଲ ଲାଗିଲାନି। ଆରେ ଭାଇ, ପ୍ରଥମେ ତମେ 20 ଟଙ୍କା ନଉଥିଲ, ଆଉ ଏବେ ଅଚାନକ 50 ଟଙ୍କା ନେଲଣି। ଏମିତି ହେଲେ ତାହେଲେ ତମେ ବହୁତ ଜଲ୍ଦି ତ 100 ଟଙ୍କା ନବାକୁ ଲାଗିବ। ହଁ ଭାଇ, ଯେବେ ମୁଁ 100 ଟଙ୍କା କରିବି ତେବେ ତମକୁ 100 ଟଙ୍କା ଦବାକୁ ପଡିବ। ହେଲେ ଏବେ ମୁଁ 50 ଟଙ୍କା ରଖିଛି, ତେଣୁ ଏବେ 50 ଟଙ୍କା ଦବାକୁ ପଡିବ। ନବୀନକୁ ଏବେ ଲୋକମାନେ ବାଧ୍ୟରେ 50 ଟଙ୍କା ଦବାକୁ ଲାଗିଲେ। ତାର ଅଧିକା ରୋଜଗାରକୁ ଦେଖି ତା ବାପା ତ ଖୁସି ଥିଲେ, ହେଲେ ତା ପୁଅ ନବୀନ ଲୋଭୀ କେମିତି ନ ହଉ ସେ କଥା ପାଇଁ ସେ ବହୁତ ଚିନ୍ତିତ ଥିଲେ। ତେଣୁ ତା ବାପା ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ଭଗବାନ, ମୋ ପୁଅକୁ ସଦ୍ବୁଦ୍ଧି ଦିଅନ୍ତୁ, ତାକୁ ଆଉ ଲୋଭୀ କରାନ୍ତୁନି। ମୁଁ ତାକୁ ବା ବହୁତ ବୁଝେଇ ସାରିଲିଣି, ହେଲେ ତଥାପି ସେ ମୋ କଥା ବୁଝିପାରୁନି। ଯଦି ଆପଣ ଏବେ ତାକୁ ଶିକ୍ଷା ଦେବେନି ତାହେଲେ ସେ ଅମଣିଷ ହେଇଯିବ। ଦୟାକରି ପ୍ରଭୁ କିଛି ନା କିଛି କରନ୍ତୁ। ଭଗବାନ ସବୁ ଶୁଣିଥାନ୍ତି। ତେଣୁ ସେ ପରଦିନ ଗୋଟେ ବୁଢା ରୂପରେ ସନ୍ଧ୍ୟା ସମୟରେ ନବୀନ ପାଖକୁ ଆସିଲେ। ବାପା, ମତେ ନଦୀର ଆର ପାରି ଯିବାର ଅଛି। ମତେ ଟିକେ ଜଲ୍ଦି ନଦୀର ଆର କୂଳରେ ଛାଡି ଦିଅ। ଛାଡ଼ି ତ ଯାହାହେଲେ ଆସିବି, ହେଲେ ସନ୍ଧ୍ୟା ହେଲାଣି। ମୁଁ ନଦୀ ପାର କରିବା ପାଇଁ ଅଧିକ ନେବି। ପୁଅ, ମୋ ପାଖରେ ତ ଅଧିକ ଟଙ୍କା ନାହିଁ। ମୋ ପାଖରେ ମାତ୍ର 30 ଟଙ୍କା ଅଛି। ମାତ୍ର 30 ଟଙ୍କା? ହେ, ଏତିକିରେ ତ ମୁଁ ଦିନରେ ଛାଡ଼େନି। ଏବେ ତ ସନ୍ଧ୍ୟା ହେଲାଣି, ଆଉ ମୁଁ ଫେରିଲା ବେଳକୁ ତ ରାତି ହେଇଯିବ। ନା ନା, ମୁଁ ବିଲକୁଲ ଯିବିନି। ବାପା ବାପା, ଶୁଣ ନା, ବହୁତ ଦରକାର ଅଛି। ମୋର ଘରକୁ ଯିବା। ମୁଁ ତମକୁ ଏବେ 30 ଟଙ୍କା ଦେବି, ଆଉ ପରେ ବାକି ଟଙ୍କା ଦେଇଦେବି। ନାଇଁ ନାଇଁ, ମୁଁ ତମକୁ ଚିହ୍ନିନି ନା ଜାଣିନି, ତମକୁ ଭରସା କେମିତି କରିବି? କାଲି ତମେ ଯଦି ନ ଆସିଲ, ଶୁଣ ମଉସା, ଯଦି ତମ ପାଖରେ 50 ଟଙ୍କା ଅଛି ତାହେଲେ ଚାଲ, ମୁଁ ତମକୁ ଛାଡ଼ିଦେବି। ଆଉ ଯଦି ନାହିଁ ତାହେଲେ ଥାଉ, ମୁଁ ମୋର ଘରକୁ ଯିବି। ବୁଢା ଲୋକଟିର କଥାକୁ ପୁରା ଅଣଦେଖା କରି ନବୀନ ଘରକୁ ପଳେଇଲା। ପରଦିନ ସକାଳେ ନବୀନ ଯେତେବେଳେ ଉଠିଲା, ଦେଖିଲା ତା ବାପାଙ୍କର ଦେହ ବହୁତ ଖରାପ ହେଇଛି, ଆଉ ସେ ବିଲକୁଲ ଉଠି ପାରୁନଥିଲେ। ତେଣୁ ସେ ତା ବାପାକୁ ନେଇ ନଦୀର ଆରପାରିରେ ଥିବା ଡାକ୍ତରଖାନାକୁ ଗଲା। ନବୀନ, ତମ ବାପାଙ୍କୁ ଗୋଟେ ବଡ ରୋଗ ହେଇଛି।
ସେଥିପାଇଁ ଆମକୁ ଅପରେସନ୍ କରିବାକୁ ପଡ଼ିବ। ଆଉ 1,00,000 ଟଙ୍କା ଜମା କଲେ ହିଁ ଯାଇ ଅପରେସନ୍ ଆରମ୍ଭ ହେବ। ଡକ୍ଟର ବାବୁ, ମୁଁ ତ ସାମାନ୍ୟ ନାଉରିଟିଏ, 1,00,000 ଟଙ୍କା କୋଉଠୁ ଆଣିବି? ତମେ କୋଉଠୁ ଆଣିବ ସେଟା ମୁଁ ଜାଣିନି, ହେଲେ 1,00,000 ଟଙ୍କା ଯେତେବେଳେ ଜମା କରିବ ତାପରେ ଅପରେସନ୍ ଆରମ୍ଭ ହେବ। ନବୀନ ବହୁତ ଚିନ୍ତିତ ହେଇଗଲା ଆଉ ମନେ ମନେ ଭାବିଲା, ହେ ପ୍ରଭୁ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? କିଛି ବି କରି ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅ। ନବୀନର କଥା ଶୁଣି ଭଗବାନ ପୁଣି ସେ ବୁଢ଼ା ରୂପରେ ତା ପାଖକୁ ଆସିଲେ। ବାପା, ଏଠି କାଇଁ ମନ ଦୁଃଖରେ ବସିଛୁ? କଣ ହେଲା ତୋର? ନାଇଁ ମଉସା, ମୋ ବାପାଙ୍କର ଅପରେସନ୍ ହବ ଆଉ ତା ପାଇଁ 1,00,000 ଟଙ୍କା ଲାଗିବ। ଆଉ ଏତେ ଟଙ୍କା ମୋ ପାଖରେ ନାହିଁ। ଏଇ କଥା, ଏ ନେ 1,00,000 ଟଙ୍କା, ତୋ ବାପାଙ୍କ ଅପରେସନ କରେଇଦେ। ମଉସା, ମୁଁ ସେଇଦିନ ସନ୍ଧ୍ୟାରେ ଆପଣଙ୍କୁ ସାହାଯ୍ୟ କରିନଥିଲି ଆଉ ଆପଣଙ୍କୁ ବହୁତ କିଛି କହିଦେଇଥିଲି, ହେଲେ ତଥାପି ଆପଣ ମୋତେ ଏତେ ସାହାଯ୍ୟ କାହିଁ କରୁଛନ୍ତି? ବାପାରେ, ଗୋଟେ କଥା ସଦାବେଳେ ମନେ ରଖିଥିବୁ, ମାନବ ସେବା ହିଁ ମାଧବ ସେବା। ମଉସା, ଆପଣ ଆଜି ମୋ ଆଖି ଖୋଲିଦେଲେ। ଆଜିଠୁ ମୁଁ ପ୍ରତି ଜୀବରେ ଭଗବାନଙ୍କୁ ଦେଖିବି ଆଉ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବି। ବୁଢ଼ା ଲୋକଠୁ ପଇସା ନେଇ ନବୀନ ତା ବାପାର ଅପରେସନ୍ କରେଇଲା। ଆଉ ପରଦିନଠୁ ନବୀନ ନଦୀ ପାର କରିବା ପାଇଁ ଟଙ୍କା କମେଇଦେଲା।